ବ୍ରେକ୍ ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ନୂଆ ବର୍ଷକୁ ଆଗମନ ପାଇଁ ବିଭିନ୍ନ ହୋଟେଲ କ୍ଲବରେ ଜିରୋ ନାଇଟ୍ ପାଳିତ ହୋଇଥିଲା। ଜିଲ୍ଲାର ମାଇନିଂସ୍ଥିତ ଏସ୍ଡି କ୍ଲବରେ ଜିରୋ ନାଇଟ୍ ପାଳିତ ହୋଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହ ସମ୍ମାନିତ ଅତିଥି ଭାବରେ ଜୟଦେବ ଜେନା ଗୋଟିଏ ମଞ୍ଚରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କ୍ଲବ ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବହୁତ ଭଲ ଡିଜେ ଲେଡ଼ି ବହୁତ ଭଲ ଚାଲିଛି। ବହୁତ ନାଚ ଗୀତ ଖାଇବା ପିଇବା ଷ୍ଟାର୍ଟର ସେଲ୍ଫି କମ୍ପିଟିସନ୍ ଗୋଟେ ଅଛି। ଏଇଠି ବହୁତ ଭଲ ଚାଲିଛି। ୟୁଥ୍ ମାନେ ଭଲ କରିଛନ୍ତି ପ୍ରିପାରେସନ। ମୁଁ ଏଇ ଜିରୋ ନାଇଟ୍ ପାଇଁ ବହୁତ ଖୁସି କି ଆମ କେଉଁଝର ପାଇଁ ଏଇ ଜିନିଷଟା ହେଉଛି ଧୀରେ ଧୀରେ। ମୁଁ ଚାହୁଁଛି ଆମ ୟଙ୍ଗଷ୍ଟର ଭାଇମାନେ ସମସ୍ତେ ଆସନ୍ତୁ, ଆଉ ଏଇ ଯେଉଁ 31st ନାଇଟ୍ର ମଜାଟା ଅଛି ସେଇଟା ନିଅନ୍ତୁ। ଆଉ ମୁଁ ବହୁତ ଖୁସି କି ଏଇଟା କେଉଁଝରରେ ହେଉଛି। ଆଗକାଳରେ ଏଇଟା ହେଉନଥିଲା କିନ୍ତୁ ଏବେ ଧୀରେ ଧୀରେ ହେଉଛି। ତ ଆମ ୟଙ୍ଗଷ୍ଟର ଭାଇମାନଙ୍କ ପାଇଁ ଗୋଟେ ସ୍କୋପ୍ ଅଛି କି 31st ନାଇଟ୍ଟା ଏନ୍ଜୟ କରିବା ପାଇଁ। ଆଉ ମୁଁ ଚାହୁଁଛି ସମସ୍ତଙ୍କୁ ଏଇ ୱିଶ୍ଟା କରିବା ପାଇଁ କି ହ୍ୟାପି ନ୍ୟୁ ଇୟର୍ ଆଣ୍ଡ ୱିଶ୍ ୟୁ ଏ ଭେରି ବେଷ୍ଟ ଆଣ୍ଡ ଦ ଭେରି ମାନେ ବ୍ୟୁଟିଫୁଲ୍ ଇୟର୍ ନ୍ୟୁ ଇୟର୍। ନବବର୍ଷ ଅବସରରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସକାଳୁ ମାଙ୍କୁ ବିଶେଷ ପୂଜାନୀତି ସହ ପୂଜାର୍ଚ୍ଚନା କରାଯିବା ସହ ଆଜି ମା ଭକ୍ତମାନଙ୍କୁ ସୁନା ବେଶରେ ଦର୍ଶନ ଦେଇଥିଲେ। ଆଜି ସକାଳୁ ମାଙ୍କ ଦର୍ଶନ ଲାଭ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ମଧ୍ୟ ସୁଅ ଛୁଟିଥିଲା। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ସେଥିପାଇଁ ମନ୍ଦିର ପ୍ରଶାସନରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯିବା ସହ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଆଜି ଭକ୍ତମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଘଟଗାଁର ପ୍ରସିଦ୍ଧ ନଡ଼ିଆ କୋରା ବଣ୍ଟନ କରାଯାଇଥିଲା। ସମସ୍ତଙ୍କୁ ମୁଁ ହାପି ନ୍ୟୁ ଇୟର ଜଣାଉଛି। ଆମେ ଖୋର୍ଦ୍ଧା ଜିଲ୍ଲାରୁ ଆସିଛୁ, ବହୁତ ଦୂରରୁ ଆସିଛୁ। ବହୁତ ଆମର ବହୁତ ଇଚ୍ଛା ଥିଲା ଆସିବାକୁ। ଏବେ ଆମର ବୋର୍ଡ ଏକ୍ସାମ ଯେହେତୁ ଚାଲିଛି, ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଏବେ ଏକ୍ସାମରେ ଯେମିତି ମୋର ଭଲ ପର୍ସେଣ୍ଟ ଆଉ ଭଲ କଲେଜରେ ମିଳିଯାଉ। ତା ଛଡ଼ା ଏବେ ଆମର ଜର୍ଣ୍ଣିର ଫାଷ୍ଟ ଷ୍ଟାର୍ଟିଂ ଆମେ କରୁଛୁ ମାଆଙ୍କ ଠାରୁ। ତେବେ ମାଆଙ୍କ କୃପାରୁ ଆମର ଆଜି ଦିନଟି ଯାହା ଭଲରେ କଟୁ ଏବଂ ଆମ ବର୍ଷଟା ମଧ୍ୟ ଭଲରେ କଟୁ। ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଶୃଙ୍ଖଳାର ସହିତ ଦର୍ଶନ ହେଲା। ଆଉ ମାଆଙ୍କୁ ମୁଁ ମାଗୁଛି ଏତିକି, ସମସ୍ତେ କେମିତି ହାପିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏଇଟା ମାଗୁଛି ମାଆଙ୍କୁ। ବହୁତ ଦିନରୁ ଇଚ୍ଛା ଥିଲା ଏଠିକି ଆସିବା ପାଇଁ, ଦର୍ଶନ କରିବା ପାଇଁ, ଆଉ ବହୁତ ଇଚ୍ଛା ମୋର ପୂରଣ ହେଲା। ବହୁତ ଖୁସି ଲାଗୁଛି ଆଉ ମାଆଙ୍କୁ ଏଇଟା ମାଗିଲି ମୁଁ ସମସ୍ତଙ୍କର 2019ଟା ବହୁତ ଭଲରେ ଯାଉ ବୋଲିକା। ଆଉ ଏଇଟା ହିଁ ମାଗିଲି, ମୋର ପାଠ ପଢ଼ାପଢ଼ି ଭଲସେ ସରୁ, ସୁରୁଖୁରୁରେ ସରିଲେ ମୁଁ କିଛି ଗୋଟେ ଜବ୍ ଫବ୍ କରିବି, ସେଇଟା ହିଁ ମାଗିଲି। ଆଉ ମନ୍ଦିରର ଶୃଙ୍ଖଳା ବ୍ୟବସ୍ଥା ବି ବହୁତ ଭଲ ଥିଲା। ଇଂରାଜୀ ନବବର୍ଷ ଉପଲକ୍ଷେ ଗଞ୍ଜାମ ଜିଲ୍ଲା କୋଦଳା ସାମ୍ବାଦିକ ସଂଘର ଭଗବାନ ପାଢ଼ୀଙ୍କ ନେତୃତ୍ୱରେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା। ଏଥିରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୀମାଞ୍ଚଳ ଡାକୁଆ, ବେଗୁନିଆପଡ଼ା ବ୍ଲକ ବିଡିଓ ଅରୁଣ କୁମାର ମଲ୍ଲିକ, ସବ୍ଜେଲ୍ର ଇନ୍ଚାର୍ଜର ବିଓ କମଳକାନ୍ତ ସାହୁ ଏବଂ ଅଞ୍ଚଳର ଥାନା ଅଧିକାରୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ଉପହାର ସଂଘର ସାମ୍ବାଦିକ ଭାଇମାନେ ସହଯୋଗ ହୋଇ ସମସ୍ତଙ୍କୁ କୃତଜ୍ଞତା କରିଥିଲେ। ନୂତନ ବର୍ଷର ଆଗମନ ଓ ସମ୍ଭାବନାକୁ ନେଇ ପୋଲିସରା ବିଧାୟକ ଶ୍ରୀକାନ୍ତ ସାହୁ ଏକ ନିଆରା ଢଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀରେ ଜିରୋ ନାଇଟ୍ ପାଳନ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଉଭୟ ବୁଗୁଡ଼ା ପୋଲିସରା ଅଞ୍ଚଳର ସମସ୍ତ ବରିଷ୍ଠ ନେତା କର୍ମୀ ଓ ଜନତାଙ୍କୁ ନେଇ ନିଜ ଗାଁ ହାତୀଓଟସ୍ଥିତ ମିନି ଷ୍ଟାଡିୟମ୍ଠାରେ ପୁରୁଣା ବର୍ଷର ଡିସେମ୍ବର ମାସର 31 ତାରିଖକୁ ରାତିରେ ଜିରୋ ନାଇଟ୍ ଭାବେ ନାଚଗୀତ ମାଧ୍ୟମରେ ସେଲିବ୍ରେସନ୍ କରିଛନ୍ତି। ପୋଲିସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ପୋଲିସରା ଅଞ୍ଚଳରୁ ପ୍ରାୟତଃ 20,000 ଉର୍ଦ୍ଧ୍ୱ କର୍ମୀ ଓ ଜନସାଧାରଣ ଯୋଗଦାନ ଦେଇଥିଲେ। ଦୁଇ ହଜାର 2019 ବର୍ଷକୁ ଆମେ ସ୍ୱାଗତ କରୁଛୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହୋଇଛି। ତେଣୁ ଆଗାମୀ ଦିନରେ ଅଞ୍ଚଳବାସୀ ନିଶ୍ଚିତ ଭାବେ ଆମକୁ ସହଯୋଗ କରିବେ। ତେଣୁ ସମସ୍ତ ନିର୍ବାଚନ ମଣ୍ଡଳ କର୍ମକର୍ତ୍ତାଙ୍କୁ ଏବଂ ବିଜୁ ଜନତା ଦଳ ସମସ୍ତ ବିଜୁ ପ୍ରେମୀମାନଙ୍କର କୋଟି କୋଟି ପ୍ରଣାମ। ଯୁବ ବିଜେଡ଼ି ବ୍ଲକ ସଭାପତି, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉଦ୍ୟମରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଏଠି 50,000 to 60,000 ଲୋକ ଉପସ୍ଥିତ ହୋଇଥିଲେ। ଏହା କେବଳ ଶ୍ରୀକାନ୍ତ ସାହୁଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଉଛି। ଏହା ଆଜି ଯେଉଁ ଲୋକମାନେ ଆସିଥିଲେ ସ୍ୱତଃପ୍ରବୃତ ଭାବେ ଆସିଥିଲେ। ପରମ୍ପରା ବିରୋଧରେ ଅଧିକାରର ବିଜୟ ହୋଇଛି। ପରମ୍ପରା ଅନୁଯାୟୀ ସାବରିମାଳା ମନ୍ଦିରରେ ପ୍ରବେଶ ପାଇଁ ମନା ଥିବା ବୟସର ଦୁଇ ମହିଳା ମନ୍ଦିର ଭିତରେ ପ୍ରବେଶ କରିବା ସହିତ
ଭଗବାନ ଆୟପ୍ପାଙ୍କ ଦର୍ଶନ କରିଛନ୍ତି। ଏନେଇ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଏପରି ହୋଇଥିବା ମାନିଛନ୍ତି। ଅନ୍ୟପକ୍ଷରେ ଏପରି ବୟସର ମହିଳା ମନ୍ଦିର ଭିତରେ ପ୍ରବେଶ କରିବା ଅପବିତ୍ର ବୋଲି ବିଶ୍ୱାସ ରହିଥିବାରୁ ପରମ୍ପରା ଅନୁଯାୟୀ ମନ୍ଦିର ବନ୍ଦ କରି ଶୁଦ୍ଧିକରଣ କରାଯାଇଛି। ଆଜି ପୁଣି ଥରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବ କି ନାହିଁ ତାହାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ତେବେ ଏକ ନିର୍ଦ୍ଦିଷ୍ଟ ବୟସ ବର୍ଗର ମହିଳାଙ୍କ ମନ୍ଦିର ପ୍ରବେଶ ଉପରେ ପରମ୍ପରା ଅନୁଯାୟୀ କଟକଣା ରହିଆସୁଥିବା ବେଳେ ସୁପ୍ରିମକୋର୍ଟ ଏହା ବିରୁଦ୍ଧରେ ରାୟ ଦେଇ କହିଛନ୍ତି ସମସ୍ତ ବର୍ଗର ମହିଳା ମନ୍ଦିର ଭିତରେ ପ୍ରବେଶ କରିବାର କିଛି ସମସ୍ୟା ନାହିଁ। ଏହି ଐତିହାସିକ ରାୟ ପରେ ମଧ୍ୟ କେହି ପରମ୍ପରା ଭାଙ୍ଗିପାରିନଥିଲେ। 40 ବର୍ଷ ପାଖାପାଖି ବୟସର ଏହି ଦୁଇ ମହିଳାଙ୍କ ନାମ ବିନ୍ଦୁ ଏବଂ କନକ ଦୁର୍ଗା ବୋଲି ଜଣାପଡ଼ିଛି। ଭୋର 3:45 ବେଳେ ଦୁଇ ମହିଳା ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପ୍ରେମ ଆଗରେ ହାର ମାନିଛି ସମ୍ପର୍କ, ଏହା ପୁଣି ଘଟିଛି ଆମ ଭାରତରେ। ଏଭଳି ସମଲିଙ୍ଗ ବିବାହ ହୋଇଛି ଭାରତରେ, ଅବଶ୍ୟ ଏହାକୁ ସ୍ୱୀକୃତି ମିଳିନି, କିନ୍ତୁ ଦୁଇଜଣ ମହିଳା ସେମାନଙ୍କ କଲେଜ ବେଳର ପ୍ରେମକୁ ସାକାର କରିବା ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଘୋଷଣା କରିଛନ୍ତି। ବୁନ୍ଦେଲଖଣ୍ଡର ଏକ ମନ୍ଦିରରେ ଏଭଳି ବିବାହ ସମ୍ପନ୍ନ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ମହିଳା ଦୁଇଜଣ ପୁରୁଷକୁ ମଧ୍ୟ ବିବାହ କରିଥିଲେ, ହେଲେ ସେମାନଙ୍କୁ ଛାଡ଼ପତ୍ର ଦେଇ 6 ବର୍ଷ ପରେ ଏଭଳି ସମଲିଙ୍ଗ ବିବାହ କରିଛନ୍ତି। ଜଣେ ମହିଳାଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 26 ବର୍ଷ। ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି। हम 6 साढ़े 6 साल से साथ में हैं। गांव में भी हमने शादी की थी, इस रिश्ते को हम बाकायदा निभा भी रहे हैं, पर घर वाले में अड़चन आ रही थी। हम दोनों एक दूसरे को पसंद करते हैं, एक दूसरे के साथ रहना चाहते हैं। इस शादी के लिए घर वाले हमें अनुमति नहीं देते हैं। हम चाहते हैं कि सरकार हमारी शादी को स्वीकार करें, हमें समाज में रहने के लिए तौर तरीके जैसे हर नागरिक को मिलते हैं वैसे हमें भी मिलने चाहिए। हम दोनों 6 साल से साथ हैं, लेकिन घर वाले साथ में रहने की अनुमति नहीं देते हैं। ज़बरदस्ती शादी भी कर दी दोनों की, शादीशुदा हैं दोनों लोग, इसलिए हम सरकार से यही रिक्वेस्ट करना चाहते हैं कि हमारी पूरी मदद की जाए। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଭୁବନେଶ୍ୱର, ଅନୁଗୁଳ ଓ ଟିଟିଲାଗଡ଼ରେ କୋଲ୍ଡ ୱେଭ୍ ସ୍ଥିତି ଥିବାବେଳେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିଛିଦିନ ହେବ ରାଜ୍ୟର ପ୍ରାୟ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥିଲା। ରାଜଧାନୀ ଭୁବନେଶ୍ୱର ଓ କଟକର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ ହୋଇଛି। ଉତ୍ତର ଭାରତରୁ ଥଣ୍ଡା ପବନ ଓଡ଼ିଶା ଉପରେ ଦେଇ ପ୍ରଭାବିତ ହେଉଛି, ତେଣୁକରି ରାଜ୍ୟରେ ଶୀତ ବଢ଼ୁଥିବା ପାଣିପାଗ ବିଭାଗ କହିଛି। ଅପଡେଟ୍ 3 ନ୍ୟୁଜ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବ୍ସାଇଟ୍ www.headlinesodisha.com। ଆପଣ ଫେସବୁକ୍ ଏବଂ ୟୁଟ୍ୟୁବ୍ରେ ମଧ୍ୟ ଆମ ନ୍ୟୁଜ୍ ଦେଖିପାରିବେ। ରହୁଛୁ, ନମସ୍କାର।